ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବାକୁ ପାଇବେ, ଆଜି ଜେଲ୍ ଭିତରେ ରୁହିକି ଗୋଟେ ସ୍ତ୍ରୀ ଲୋକ ମାରିଛି। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ, ରୁହି ଯେତେବେଳେ ସେ ହାଜତ ଭିତରେ ଥାଇ ଖୁବ୍ ଜୋରସେ ଚିତ୍କାର କରି ପୋଲିସମାନଙ୍କୁ ଡାକୁଥିବ ଆଉ କହୁଥିବ ଯେ ଆରେ କିଏ କେଉଁଠି ଅଛ, ମୋତେ ଏ ଭିତରୁ ବାହାର କର, ନହେଲେ ମୁଁ ତମ ଜୀବନ ନେଇଯିବି। ଏତେବେଳେ ପାଖରେ ଗୋଟେ ସ୍ତ୍ରୀ ଲୋକ ଶୋଇଥିବ ଆଉ ସେ ଉଠି କହିବ, ଆରେ ଏ ଝିଅ, ଏମିତି ପାଗିଳୀ ପରି କାହିଁକି ହଉଛୁ? ଲାଗୁଛି ନୂଆ ନୂଆ ତୁ ଭିତରକୁ ଆସିଛୁ, ସେଥିଲାଗି ତୋ ମୁଣ୍ଡ ବୋଧେ କାମ ଦଉନି। 4 କି 5 ଦିନ ଭିତରେ ନ ବାହାରିବୁ ତାହେଲେ ସାରା ଜୀବନ ପାଇଁ ତୋତେ ଏଠି ରହିବାକୁ ପଡ଼ିବ। ଆଉ ରୁହି କହିବ ଯେ ମୋ ସ୍ୱାମୀ ଗୋଟେ ବଡ଼ ଲୟର, ତମେ ଜାଣିନ ବୋଧେ, ସେ ମୋତେ ବାହାର କରିବାକୁ ନିଶ୍ଚିତ ଆସିବେ। ଆଉ ଏତେବେଳେ ସେ ସ୍ତ୍ରୀ ଲୋକଟି ହସିକି କହିବ ଯେ ତୁ ଲାଗୁଛି ରାମ ଅଗସ୍ତିର ସ୍ତ୍ରୀ ହେବାକୁ ଯାଉଛୁ, ହେଲେ ତାର ସ୍ତ୍ରୀ ଏବେ ତ ରିସେନ୍ ପାହାଡ଼ ତଳୁ ମରିଯାଇଛି। ଆରେ ଯିଏ ପ୍ରଥମ ସ୍ତ୍ରୀକି ଭୁଲି ତୋ ସାଥିରେ ରହିବାକୁ ଚାହୁଁଛି, ସିଏ ତୋତେ କାହିଁକି ଏଠାରୁ ବାହାର କରିବ? ଲାଗୁଛି ସିଏ ତୋ ସହିତ ମଧ୍ୟ ଖେଳୁଛି। ସ୍ତ୍ରୀ ଲୋକ ଏମିତି କହିବା ଶୁଣି ରୁହି ରାଗିଯାଇ କହିବ, ଆରେ ବନ୍ଦ କର, ବହୁତ ହୋଇଗଲା, ନହେଲେ ତୋର ଜୀବନ ନେଇଯିବି। ଆଉ ସେ ସ୍ତ୍ରୀ ଲୋକ କହିବ, ମୁଁ ତୋ ପରି ଝିଅ ବହୁତ ଦେଖିଛି, ଆରେ ଏ ଫାଲତୁ ଝିଅ ସହ କିଏ କଥା ହେବ? ଏମିତି କହି ସେ ରୁହିକୁ ପୁରା ରଗେଇ ଦେଉଛି।